ଆଜି ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ଆଜିକୁ ଠିକ 73 ବର୍ଷ ପୂର୍ବେ ରାଜଧାନୀ ପ୍ରତିଷ୍ଠା ହୋଇଥିଲା। ରାଜଧାନୀ କହିଲେ ମୁଖ୍ୟତଃ ବସ୍ତି ବାସିନ୍ଦାକୁ ବୁଝାଏ, ବସ୍ତି ବାସିନ୍ଦାଙ୍କୁ ନେଇକି ରାଜଧାନୀ ତିଆରି। କିନ୍ତୁ ସତରେ କ'ଣ ରାଜଧାନୀ ବସ୍ତି ବାସିନ୍ଦାଙ୍କର ଉନ୍ନତି ହୋଇପାରିଛି, ବିକାଶ ହୋଇପାରିଛି? ଆମେ ଆପଣଙ୍କୁ ଦେଖାଇବୁ ଗ୍ରାଉଣ୍ଡ ଜିରୋର ରିପୋର୍ଟ। ବସ୍ତି ବାସିନ୍ଦାକୁ ଥଇଥାନ କରିବାରେ ରାଜ୍ୟ ସରକାର ବିଫଳ। ରାଜଧାନୀର ନିର୍ମାତା କୁହାଯାଉଥିବା ବସ୍ତି ବାସିନ୍ଦା ଆଜି ବି ଅବହେଳିତ। ରାଜଧାନୀର ମୂଳ ବାସିନ୍ଦା ହୋଇ ବି ସରକାରୀ ମୌଳିକ ସୁବିଧାରୁ ବସ୍ତି ବାସିନ୍ଦା ବଞ୍ଚିତ। ପାଳନ ହେଉଛି ରାଜଧାନୀର 73ତମ ପ୍ରତିଷ୍ଠା ଦିବସ, ଯାହାକୁ ନେଇ ସଜେଇ ହେଉଛି ଭୁବନେଶ୍ୱରର ବଡ଼ ବଡ଼ ସରକାରୀ ଅଫିସ୍ଠୁ ନେଇ ବଜାର ଆଉ ରାସ୍ତାଘାଟ। ଆଲୋକମାଳାରେ ସଜେଇ ହୋଇଛି ବିଧାନସଭା, ସଚିବାଳୟଠୁ ଆରମ୍ଭ କରି ରେଳ ଷ୍ଟେସନ ଆଉ ଏୟାରପୋର୍ଟ। ତେବେ ଏସବୁ ଚାକଚକ୍ୟ ଭିତରେ ଆଧୁନିକ ଭୁବନେଶ୍ୱର ନିର୍ମାତା କୁହାଯାଉଥିବା ବସ୍ତି ବାସିନ୍ଦା ଆଜି ବି ଅବହେଳିତ। ନିଜ ମୁଣ୍ଡ ଝାଳତୁଣ୍ଡରେ ମାରି ରାଜଧାନୀକୁ ଗଢ଼ି ତୋଳିଥିବା ବସ୍ତି ବାସିନ୍ଦାଟିଏ ଆଜି ରାଜଧାନୀରେ ରହିବାକୁ ସଂଘର୍ଷରତ। ଆମେ କହୁଛୁ ରାଜଧାନୀର ବସ୍ତି ଅଞ୍ଚଳ କୁହାଯାଉଥିବା ସାଲିଆ ସାହିର ବସ୍ତି ବାସିନ୍ଦାଙ୍କ ବିଷୟରେ। ରାଜ୍ୟର ପ୍ରାଣ ତଥା ଯୋଜନା ପ୍ରଣୟନ କେନ୍ଦ୍ରରେ ଥାଇ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପରି ସମସ୍ତ ପ୍ରକାର ସରକାରୀ ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ଗୋଟିଏ ପଟେ ବସ୍ତି ବାସିନ୍ଦାଙ୍କ ଉନ୍ନତି ନେଇ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ବୋଲି ଡିଣ୍ଡିମ୍ବ ପିଟୁଥିବା ବେଳେ ଏସବୁ କେବଳ କାଗଜ କଲମରେ ସୀମିତ, ଯାହା ରାଜ୍ୟ ସରକାରଙ୍କ ରାସ୍ତା ପ୍ରଶସ୍ତିକରଣ ନାଁରେ ସାଲିଆ ସାହିକୁ ଉଚ୍ଛେଦ କରିବା ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଜଙ୍ଗଲ କିସମ କୁହାଯାଉଥିବା ଏହି ଜମିରେ ବସ୍ତି ବାସିନ୍ଦାଙ୍କ ଅଧିକାର ରହିଥିବା ବେଳେ ଏଥିରୁ ସେମାନଙ୍କୁ ବଞ୍ଚିତ କରିବା ସହିତ ଥଇତାନ ନ କରି ରାଜ୍ୟ ସରକାର ଉଚ୍ଛେଦ କରୁଥିବା ଦେଖିବାକୁ ମିଳୁଛି। କେବଳ ଭାଣ୍ଡନାମି କରିବା, ଲୋକଙ୍କୁ ଠକିବା, ମିଛ କଥା କହିବା ଏବଂ ଲୋକଙ୍କ ବିକାଶ କରିବା ନାଁରେ ଗୋଟେ ଯାବତୀୟ ଅଳିଆ କଥା ଅଳିଆ କରିବା କଥା ଏଇ ଗଭର୍ଣ୍ଣମେଣ୍ଟ କହୁଛି। ଏପର୍ଯ୍ୟନ୍ତ ଗୋଟେ ଇଞ୍ଚ ଯାକ ଆଉ ଯାଇନି। ଏଠି 30 ବର୍ଷ ହେଲା ଘର କରିକି ରହିଅଛି, କିନ୍ତୁ ଆମେ ଏଠି କୌଣସି ସୁବିଧା ସୁଯୋଗ ପାଉନାହୁଁ। ପାଣିର ଅସୁବିଧା, ନିଜେ ବୋରିଂ କରିକି ଆମେ ପାଣି ଖାଉଛୁ, ଆଉ BMC ତ ଆସୁଛି 15 ଦିନ ଥରେ, ମାସକରେ ଥରେ ସଫା କରିବାକୁ, ସବୁବେଳେ ବି ଆସୁନି, ଆମେ ନିଜେ ନିଜେ ସଫା କରୁଛୁ। ଆଉ ଆମକୁ କହିଥିଲେ ଘର ଦେବା ପାଇଁ ବି ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ବସ୍ତି ବାସିନ୍ଦାଙ୍କୁ ବାସସ୍ଥାନରୁ ତଡ଼ି ଦେଇ ସେଠାରେ ବଡ଼ ବଡ଼ ଶିଳ୍ପପତି ଜମି ଦଲାଲଙ୍କ ହାତକୁ ଜମି ଟେକି ଦେଉଛନ୍ତି ରାଜ୍ୟ ସରକାର। ଏସବୁ କରି ରାଜଧାନୀର ପ୍ରତିଷ୍ଠା ଦିବସ ପାଳନ କରିବା କେତେ ଯେ ଯୁକ୍ତିଯୁକ୍ତ ତାକୁ ନେଇ ପ୍ରଶ୍ନ ଉଠାଇଛି ରାଜଧାନୀର ବସ୍ତି ମହାସଂଘ। ଅନ୍ୟପଟେ ମଙ୍ଗଳବାର ରାଜଧାନୀର ପ୍ରତିଷ୍ଠା ଦିବସ ଅବସରରେ ସାଲିଆ ସାହି ବସ୍ତି ବାସିନ୍ଦାମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ନିଜର ମୌଳିକ ସମସ୍ୟା ଜଣାଇବା ସହିତ ସ୍ଥାୟୀ ପଟ୍ଟା ଏବଂ ଘର ସମସ୍ୟା ଉଠାଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବା ସହିତ ଏ ସମ୍ପର୍କରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ, କେନ୍ଦ୍ର ଗୃହ ନିର୍ମାଣ ମନ୍ତ୍ରୀ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀଙ୍କ ଆଲୋଚନା ପାଇଁ ବସ୍ତି ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ସମସ୍ୟାର ସ୍ଥାୟୀ ସମାଧାନ ସହିତ କିପରି ଭାବରେ ଏକ ବିଶେଷ ପ୍ରକଳ୍ପର ଯୋଜନା ହୋଇପାରିବ ତା ପାଇଁ ଚେଷ୍ଟା କରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ରାଜଧାନୀ ପ୍ରତିଷ୍ଠା ସମୟରେ ଗରିବ, ମଧ୍ୟମ ଓ ଧନୀ ଶ୍ରେଣୀର ଲୋକଙ୍କୁ ନେଇ ଯେଉଁ ଭୁବନେଶ୍ୱର ପରିକଳ୍ପନା କରାଯାଇଥିଲା ତାହା ବର୍ତ୍ତମାନ ବାଟବଣା ହୋଇଥିବା ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ଯେତେବେଳେ ରାଜଧାନୀ ପ୍ରତିଷ୍ଠା ହେଲା ବା ଶିଳାନ୍ୟାସ ଯେଉଁ ଦିଆଗଲା, ସେଦିନ ଯେତେବେଳେ ଶିଳାନ୍ୟାସ ଦେଲାବେଳେ ସେତେବେଳେ ଯେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ, ସେ କହିଥିଲେ ଯେ ଭୁବନେଶ୍ୱର ଏଭଳି ଏକ ସହର ହେବା ଆବଶ୍ୟକ ଯେଉଁ ସହରରେ ଧନୀ ଏବଂ ଗରିବ ଏବଂ ଅମୀର ଏବଂ ଫକୀର ସମସ୍ତେ ଉପଯୁକ୍ତ ନ୍ୟାୟ ପାଇବେ, ଏବଂ ସେଇଭଳିଆ ଲକ୍ଷ୍ୟ ନେଇକରି ଭୁବନେଶ୍ୱର ଗୋଟେ ବିକଶିତ ସହର ହେବାର ପରିକଳ୍ପନା କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖାଗଲା ଯେ ଜନସାଧାରଣଙ୍କୁ ଅନେକ ମୌଳିକ ସୁବିଧାରୁ ଯେମାନେ ଯେଉଁ ସୁବିଧା ପାଇବାର କଥା ସେ ମୌଳିକ ସୁବିଧା ସେ ବଞ୍ଚିତ କରାଗଲା, ବହୁ ନାଗରିକ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏବଂ ଏଇଠି ବସ୍ତିବାସିନ୍ଦ କଥା ଯଦି ମୁଁ କହିବି, ଭୁବନେଶ୍ୱରରେ ଅନେକ ଗୁଡ଼ିଏ ବସ୍ତି ଅଛି, ବସ୍ତି ଅଛି ମାନେ ସେମାନେ ହେଉଛନ୍ତି ଭୁବନେଶ୍ୱରକୁ ଗଢ଼ିବାରେ ଯେଉଁମାନଙ୍କର ସବୁଠାରୁ ମୂଲ୍ୟବାନ ଅବଦାନ ରହିଛି, ଯେଉଁମାନଙ୍କ ଶ୍ରମରେ ରାଜଧାନୀର ଆଜି ସୁରମ୍ୟ ଅଟ୍ଟାଳିକା ସବୁ ନିର୍ମାଣ ହୋଇଛି, ସେମାନେ ହେଉଛନ୍ତି ବସ୍ତି ବାସିନ୍ଦା। ଯଦି ଆମେ କହିବା ସାଲିଆ ସାହି ଅଞ୍ଚଳ କଥା ଯଦି କହିବା, ସାଲିଆ ସାହି ଅଞ୍ଚଳଟି ହେଲା ଜଙ୍ଗଲ ଜମି, ଜଙ୍ଗଲ ଜମିର ଅଧିକାର ଯେଉଁ ଆଇନ ଅଛି ଏ ଆଇନକୁ ସରକାର ଫାଙ୍କି ଦେଉଛନ୍ତି, ଏବଂ ଏବେ ଯେଉଁ ଉଚ୍ଛେଦ କରିଛନ୍ତି ରୋଡ଼ ନାଁରେ ଯେଉଁ ଆଦିବାସୀ ଲୋକଙ୍କୁ, ଅଦିମ ଆଦିବାସୀ ଲୋକଙ୍କୁ, ନା ତାଙ୍କୁ କୌଣସି ପ୍ରମାଣପତ୍ର ଦେଇଛନ୍ତି ନା ତାଙ୍କୁ କିଛି ବି ଦେଇନାହାନ୍ତି, ତାଙ୍କୁ ଉଚ୍ଛେଦ କରାହୋଇଛି। ଆମେ ବାରମ୍ବାର ସରକାରଙ୍କ ପାଖରେ ସେଇ ଯେଉଁମାନଙ୍କୁ ଉଚ୍ଛେଦ କରାହୋଇଛି ତାଙ୍କ ପାଇଁ ଆମେ ଦାବିପତ୍ର ଦେଇ ଚାଲିଛୁ, ସରକାର
ଯେଉଁଟା ଆମର ଆଦିବାସୀ ଯେଉଁ ଅଧିକାର ଆଇନ ଅଛି ସେ ଆଇନକୁ ମାନନ୍ତୁ ଏବଂ ତାଙ୍କୁ ସ୍ଥାୟୀ ପଟ୍ଟା ଦିଅନ୍ତୁ। ରାଜଧାନୀରେ ମାଳମାଳ ବସ୍ତି ଗଢ଼ି ଉଠିଛି। ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦେବା ଆଳରେ ଜାଗା ମିଶନ ଠାରୁ ଆରମ୍ଭ କରି ଅନେକ ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଦେଖନ୍ତୁ ଏ ଚିତ୍ରକୁ। ଦମଣା ପାଖ ମଣ୍ଡଳ ବସ୍ତିରେ ପିଇବା ପାଣି ସୁବିଧା ନାହିଁ, ଚାରିଆଡ଼େ ଅଳିଆ ଆବର୍ଜନା, ଲୋକଙ୍କ ମୁଣ୍ଡ ଉପରେ ପକ୍କା ଘରଟିଏ ମଧ୍ୟ ନାହିଁ। ସାଲିଆ ସାହି ମଣ୍ଡଳ ବସ୍ତିର ଏହି ଚିତ୍ର ଦେଖିଲେ ବସ୍ତି ବାସିନ୍ଦାଙ୍କ ଉନ୍ନତି ପାଇଁ ସରକାରଙ୍କ କେତେ ଆନ୍ତରିକତା ରହିଛି ତାହା ସ୍ପଷ୍ଟ ଅନୁମେୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।